एबे तो कह निशा देव मेंशन न खबर कौन सिंहदेव फैमिली एबे कौन प्लानिंग कर से माने दशहरा दिन गोटे महाआरती आ सिंदूर खेल प्लानिंग कर अरे वाह एटा तो गोटे भल कथा आज पर्यटन दशहरा जहा नई ए दशहरा से हम शैतानी शक्ति पाखे दैवी शक्ति हार से दुर्गार जीवन गप सही दिन शेष हम सही दिन हाँ निशा भैरव को कहवा कथा ठीक एबे आमको लड़ाई प्रस्तुत होगा पड़ो मु भाभी पारुनि हम एबे कौन करबा उचित मो मतरे पुलिस स्टेशन ने गोटे कंप्लेन दे कि सेमान को आसुना एज़ पॉसिबल अरेस्ट करना उचित हबो ना शिव मत लगुनि सेमती करबाटा ठीक हबो ठीक हबनि हेले काहे कि नाही शिव तमे तो भलो भाबरे जानिचो लिसा होचंदी तंत्र शक्तिर अधिकारिणी से तमुके भी तंत्र शक्ति प्रयोग कर बस कर रखिथिले तमे जदि तांका अगेंस्ट रे किछ एक्शन नबो ताले ताले से कौन करेंगे से कथा कहीं भी हमें कही पारे से जे पुलिस को तंत्र शक्ति प्रयोग न कर से कथा किए कही पार ना यहाँ तो सहज नुह कष्ट भी तो नुह मु भी भाउज कथार एकमत खाली पुलिस कम्प्लेन करदे से पनिशमेंट पाई से कथा नुहे थाना और कोर्टे से राइट प्रूफ नई पारे से खसी आमे फसी जीवा आ सेमान को पूर्ण थोड़े सुजोग मिल जीवा हम पछे लागिया पय एग्जैक्टली मु भी सेति पय कहू छी आमे जहा करबा नीचे करबा तले कोन करबा आमे हम को एमिति किछ करबा खबो जहा द्वारा से नीचे भूल नीचे मुहरे स्वीकार करबे से माने कोन सब भूल करचंती से सब नीचे मुहरे कहबे आ पुलिस जदि से समय रे सेति थाए ताले तांको अजानत रे से माने जहाँ सब कहते से सब पुलिस रिकॉर्ड कर नबो किंतु सिचुएशन एमती हवा दरकार से माने नीचे बड़ पणिया देखे हवा नीचे मुहरे नीचे भूल को स्वीकार करने बे यस गुड आइडिया आमे सेमिति ही किछ करबा तापरे आउ तापरे से लिसा और निशा जेल जाय के चक्की बेसीबे राइट जति ए कथा समस्त को ठीक लागो छी ताले आमे हम प्लान स्टार्ट कर देबा आउ से तीजन को कुकर्म से मन को जेल नै जिवो जेल ये जेल को जिवो सत कह तमने को विषय कथा होतलो खुड़ी बस बाबा बस हमें ठीक अछु कह एक्चुअली बाबा दुर्गा भाज जहाँ कहते एकदम ठीक कथा ही कहते से लिसा और निशा प्रकृति में दुई भौणी खाली से नुहे बाबा तांकर आम पर सहित शत्रुता अच्छी कौन पाई अच्छी से कथा आम एजाए जाणी से मैंने प्लान कर आम घर को आसते आम घर को बर्बाद करने बाबा बाबा मत क्षमा कर दिंतु ये सब दोष मोर मोरी भूल पाई से दी भोनी आसी घरे अनेक दिन पर्यंत रही गले आउ आउ ये घर लोकंकर एत किसी क्षति कर दे गले आउ एति भई मु ही दाई बाबा मत क्षमा कर दिंतु नहीं बाबा सी भूल कहछि तार किछि भी दोष नहीं हाँ एटा सत से अमन कथा सुनिने सब बेले निशा और लिसा कथा सुनि छि किंतु ये सब से निज इच्छा रे करेनी आउ ताले कहा इच्छा रे करची एक कथा कहले के भी विश्वास करबेनी किंतु निज आखिरे देखला परे ओ सब विश्वास करले कोन देखिलो एक्चुअली बाबा लिसा तंत्र प्रयोग करी शिव को बस कर रखितला सेति पई लिसा जहा कहतला शिव सेया करतला तमे ये सब कोन कहू आदित्य ये सब सत कथा खुड़ी बाबा आपन को मन अछि आपण शिव्र कथबार्ता और व्यवहार देखिए कही आम शिव नु आउ किए बोली तार कारण हूँ से या से लिसार तंत्र प्रभाव में किसी बुझीप ना से आम शिव ही ना लिसा हाथ से कंडे पाल्टी जाता
ଆଉ ଏସବୁ ସେ କରୁଥିଲା ଆମ ଘରକୁ ଭାଙ୍ଗିବା ପାଇଁ, ଆମ ପରିବାରକୁ ବର୍ବାଦ କରିବା ପାଇଁ। ମୁଁ ଏସବୁ କ'ଣ ଶୁଣୁଛି? ସେମାନେ ଚେଷ୍ଟା କରିବେ ଆମ ପରିବାରକୁ ଭାଙ୍ଗି ପାରିନାହାନ୍ତି ବାବା, କି ସେମାନେ ଆମ ପରିବାର କିଛି କ୍ଷତି କରିପାରିବେନି। କାଲି ତାଙ୍କ ସବୁ ଖେଳ ଶେଷ ହୋଇଯିବ, ଆଉ ତାପରେ ତାଙ୍କ ଜୀବନ କଟିବ ଜେଲର ଚାରି କାନ୍ଥ ଭିତରେ। ମୋର ତୋ ଉପରେ ଭରସା ଅଛି ଲୋ ମା, ୟା ଭିତରେ ଏ ଘରେ ଯାହା ବି ସବୁ ହେଇଗଲା କିଛି ଭଲ ହେଲାନି। କିନ୍ତୁ ମା, ଗୋଟିଏ କଥା ମୋତେ ଖୁବ୍ ଭଲ ଲାଗିଛି, ଆମ ମୁନା, ଆମର ସେ ପୁରୁଣା ମୁନା ହେଇ ଆମ ପାଖକୁ ଫେରି ଆସିଛି ଲୋ ମା। ଯିଏ କି ପରିବାର କ'ଣ ବୁଝେ, ସମ୍ପର୍କ କ'ଣ ବୁଝେ, ଆଉ ଘର କ'ଣ ବୁଝେ, ଆଉ ଆଉ ଏସବୁ ସମ୍ଭବ ହେଇଛି ତମ ଦୁଇ ଜଣଙ୍କ ଯୋଗୁରେ ବାବା। ଆଉ ତମେ ଦୁଇ ଜଣ ଯାକ ଥିଲେ ଏ ଘରେ କୌଣସି ଅସୁବିଧା ହେବନି। ଯିଏ ଯେତେ ଶକ୍ତିଶାଳୀ ହଉନା କାହିଁକି, ମୋ ପରିବାରକୁ କେହି ବି ଭାଙ୍ଗି ପାରିବେନି। ଆମେ ଏଠିକି କ'ଣ ପାଇଁ ଆସିଛେ? ଟିକେ ଅପେକ୍ଷା କର, ସବୁ ବୁଝିପାରିବ। ଏଇଟା କ'ଣ ନିଶା? ନିଜେ ଆସି ଦେଖ, ବୁଝିପାରିବୁ। ଆମ କାମ ହାସଲ କରିବା ପାଇଁ ଆମକୁ ଯେମିତି ହେଲେ ସେ ଘର ଭିତରକୁ ଯିବାକୁ ହେବ। ଏବେ ତମେ ଧରା ପଡ଼ିଯାଇଛନ୍ତି, ସମସ୍ତଙ୍କ ସାମ୍ନାରେ ସେ ଘର ଭିତରକୁ ଆମେ ଯାଇପାରିବାନି। ସେଥିପାଇଁ ଆମକୁ ଲୁଚି ଲୁଚି ଯିବାକୁ ହେବ। କେଉଁ ପଟେ କେମିତି ଆମେ ଲୁଚି ଲୁଚି ଯିବା ସେସବୁ ଜାଣିବାରେ ଆମକୁ ଏ ବ୍ଲୁ ପ୍ରିଣ୍ଟ ସାହାଯ୍ୟ କରିବ। ଇଏ ହେଉଛି ସେଇ କପଡ଼ା ଯାହାର ସାହାଯ୍ୟରେ ମୁଁ ରୁଦ୍ର ସାଙ୍ଗରେ ଭିଡ଼ିଓ କଲିଂରେ କଥା ହେଉଥିଲି। ନେ ରୁଦ୍ର, ଏଥିରେ ତୋ ଶକ୍ତି ଆଉ ମୋ ଶକ୍ତି ମିଶିକି ଅଛି। ଆମେ ଯେତେ ଦୂରରେ ଥିଲେ ବି ୟା ମାଧ୍ୟମରେ ଆମେ ପରସ୍ପର ସହିତ ସଂଯୋଗ ରକ୍ଷା କରିପାରିବା। ମାମା, ମୁଁ ତୁମକୁ ବହୁତ ମିସ୍ କରୁଛି। ତୁମ ମାମା ବି ତୁମକୁ ବହୁତ ମିସ୍ କରୁଛି ବେଟା। ମୋତେ ଏ ଘରେ ଏକା ଲାଗୁଛି, ଏ ଘରେ ମୋ କଥା ବୁଝିବାକୁ କେହି ବି ନାହାନ୍ତି, କେହି ବି ମୋତେ ଏଠି ଭଲ ପାଆନ୍ତିନି। ଆରେ ସେ ପୁରୁଣା ଗପ ନ ଶୁଣି ନୂଆ କଥା ଚିନ୍ତା କର, ହାତରେ ଆଉ ବେଶୀ ସମୟ ନାହିଁ, ବେଶୀ ସମୟ ନାହିଁ। କାଲି ଦିନଟା ଲିସା ଆଉ ନିଶା ପାଇଁ ଶେଷ ଦିନ ହେବା ଦରକାର, କାହିଁକିନା ସେ ଆମ ସହିତ ଯେଉଁ ଖେଳ ଖେଳିଛନ୍ତି ସେ ଆଗକୁ ସେ ଖେଳ ଖେଳିବାର ସୁଯୋଗ ଯେମିତି ନ ପାଆନ୍ତି। ସେମିତି ହିଁ ହେବ ଆଦିତ୍ୟ, କିନ୍ତୁ ଆମ ସମସ୍ତଙ୍କୁ ଏକଜୁଟ ହେଇକି ସେମାନଙ୍କୁ ଆମ ଚାଲରେ ଫସାଇବାକୁ ପଡ଼ିବ। ନାଇଁ ଭାଉଜ, ସେ ଦୁଇ ଭଉଣୀ ବହୁତ ଚାଲାକ ଆଉ ବହୁତ ସ୍ମାର୍ଟ ବି, ସବୁବେଳେ ସେମାନେ ଆମମାନଙ୍କ ପାଖରୁ ଦି କଥା ଆଗରେ ରହୁଛନ୍ତି। ଏଥର କିନ୍ତୁ ଆମେ ତାଙ୍କଠୁ ଆଗରେ ରହିବା ଶିବ। ନାଇଁ ରୋହିଣୀ, ଖାଲି କହିଦେଲେ ସବୁ କିଛି ହେଇଯାଏନି। ସେମିତି କିଛି କାରଣ ନଥିଲେ ମୁଁ ଏ କଥା କହିନଥାନ୍ତି ଶିବ। ସେମାନେ ଆମ ଚାଲରେ ନିଶ୍ଚୟ ଫସିବେ, କାହିଁକି ନା ତାଙ୍କ ଏଗେନଷ୍ଟରେ ଆମର ସିକ୍ରେଟ୍ ପ୍ଲାନ୍ଟା କ'ଣ ସେ ବିଷୟରେ ସେମାନେ କିଛି ବି ଜାଣିନାହାନ୍ତି।
ସିକ୍ରେଟ୍ ପ୍ଲାନ୍ କେଉଁ ପ୍ଲାନ୍ ବିଷୟରେ ତମେ କହୁଛ? ଖାଲି ସିକ୍ରେଟ୍ ପ୍ଲାନ୍ ନୁହଁ, ସିକ୍ରେଟ୍ ୱେପନ୍ ବି, ଆଇ ମିନ୍ ଏମିତି ଅସ୍ତ୍ର ଯାହା ବିଷୟରେ ସେମାନେ କେବେ କଳ୍ପନା ବି କରିନଥିବେ। ଆଉ ଆମେ ସେ ଅସ୍ତ୍ର ପ୍ରୟୋଗ କଲେ ସେମାନେ ହାରିବେ ହିଁ ହାରିବେ। ଏସବୁ ତମେ କ'ଣ କହୁଛ? ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ସେ ରୁଦ୍ର ଆଉ ସ୍ତୁତି କଥା କହୁଛନ୍ତି ଶିଭ, ସେ ଦୁଇ ଜଣଙ୍କୁ ଆମ ପ୍ଲାନ୍ରେ ଫସାଇବା ପାଇଁ ଆମକୁ ଆମ ପିଲାମାନେ ହିଁ ସାହାଯ୍ୟ କରିବେ। ସ୍ତୁତି ଆଉ ରୁଦ୍ର, ବଟ୍ ହାଓ? ନାଇଁ ନାଇଁ ଭାଉଜ, ମୋତେ କାହିଁ କଥାଟା ଜମା ଠିକ୍ ଲାଗୁନି। ତତେ ଠିକ୍ ଲାଗୁନି କାହିଁକି ନା, ତାର କାରଣ ହେଲା ସ୍ତୁତି ଆଉ ରୁଦ୍ର ବିଷୟରେ ତୁ ଅନେକ କଥା ଜାଣିନୁ। କେଉଁ କଥା? ଆମ ସ୍ତୁତି ଆଉ ରୁଦ୍ର ହେଉଛନ୍ତି ସ୍ପେଶାଲ। ଲିସାଙ୍କର ଯେମିତି ଶକ୍ତି ଅଛି, ସେମାନଙ୍କ ପାଖରେ ବି ସେମିତି ଶକ୍ତି ଅଛି। ସେମାନେ ସେ ଶକ୍ତି ପ୍ରୟୋଗ କରି ଲିସାର ଶକ୍ତିକୁ ନଷ୍ଟ କରିଦେଇପାରିବେ। ହ୍ୱାଟ? ହଁ ସେ ଏଇଟା ହିଁ ସତ। ଆଉ ସେ ବିଷୟରେ ତମେ କ'ଣ? ଘରେ କେହି ବି ଜାଣିନଥିଲେ, ଏମିତିକି ମୁଁ ଆଦିତ୍ୟଙ୍କୁ ବି କିଛି କହିନଥିଲି। ଆରେ ତାହେଲେ ତ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ତୁ କିନ୍ତୁ ବହୁତ ଭଲ କଥା କହିଲୁ ରୁଦ୍ର, କିନ୍ତୁ ଆଗ ରୁଦ୍ର ଭଳିଆ ନାହିଁ ଯିଏ ତୋ କଥାରେ ଉଠ ବସାଉଥିଲା। ତୁ କ'ଣ ଭାବୁଛୁ, ସିଏ ତତେ ଏବେ ବି ସପୋର୍ଟ କରିବ? ତୋ କଥାରେ ତତେ ହେଲ୍ପ କରିବ? ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠି ଟେଢ଼ା କରିବାକୁ ହୁଏ। ମୋତେ ବି ମୋ କାମ ହାସଲ କରିବା ଜଣା ଅଛି ମମ୍, ମୁଁ ପ୍ଲାନିଂ କରିସାରିଛି। ଗୁଡ୍, କିନ୍ତୁ ତୋର ନେକ୍ସଟ ପ୍ଲାନ୍ଟା କ'ଣ? ସବୁ କଥା ତ ମୁଁ ତମମାନଙ୍କ ଆଗରେ ଶୁଣେଇଲି, ଏବେ ତମମାନେ ଯୁଦ୍ଧ ପାଇଁ ରେଡି ତ? ଆମର ନେକ୍ସଟ ପ୍ଲାନ୍ ହେଲା ପୋଲିସକୁ ଇନଫର୍ମ କରିବା। ଆଉ ଆମକୁ ଦେଖିବାକୁ ହେବ ସେମାନେ ଯେତେବେଳେ ନିଜ ଭୁଲ କନଫେସ୍ କରୁଛନ୍ତି ସେତେବେଳେ ପୋଲିସ ଯେମିତି ସବୁକିଛି ରେକର୍ଡ କରିବ। ତାହେଲେ ସମସ୍ତେ ରେଡି ତ? ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ତମେ ଆଜି ଏତେ ସକାଳୁ ସକାଳୁ ଉଠି କ'ଣ ପାଇଁ ରେଡ଼ି ହେଇଛ? ତମେ ଜାଣିନ କି ଆଜି ପୁରା ଦଶହରା, ଆମେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଉ ଏ ବର୍ଷ ଦଶହରା ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସ୍ପେଶାଲ ବି। ଶୀଘ୍ର ନଗଲେ କାମ କେମିତି ହେବ? ମୁଁ କ'ଣ କହୁଛି ତମେ ବୁଝିପାରୁଥିବ। ବୁଝିପାରୁଛି, ହେଲେ କାହିଁକି କେଜାଣି ମୋତେ ବହୁତ ଡର ଲାଗୁଛି। କାହିଁକି? ମାନେ ଆମେ ଯେଉଁ ପ୍ଲାନ୍ କରିଛେ, ଯଦି ସେ ପ୍ଲାନ୍ ହିସାବରେ ସବୁକିଛି ନହେଲା? ହବ ଆଦିତ୍ୟ,
ନିଶ୍ଚୟ ହେବ। ଆମ ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ରହିଛି। ଆଜି ଦଶହରା, ଆଜି ଭଳି ଦିନରେ ପାପି ଆଉ ପାପର ଅନ୍ତ ନିଶ୍ଚୟ ହେବ। ତମେ ଜମା ବି ଚିନ୍ତା କରନି, ପ୍ଲାନ୍ ଅନୁସାରେ ଆମ କାମ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆଜି ଶେଷ ଥର ପାଇଁ ଘରଟା ଘର ଭଳି ଲାଗୁଛି, କିନ୍ତୁ ୟା ପରେ ଘରଟା ମଶାଣି ଭୂଇଁ ପାଲଟି ଯିବ। ଏ ଘର ବାଟ ଦେଇ ଲୋକମାନେ ଯିବ ତ ଦୂରର କଥା, ଏ ଘରର ନାଁ ଶୁଣିଲେ ଲୋକ ଡରିବେ, ଆଉ ସେଦିନ ଆଜି ଆସି ପହଞ୍ଚି ଯାଇଛି। ଯେଉଁ ଦିନକୁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ଆଜି ସେଦିନ ଆସିଯାଇଛି। ୟା ପରେ ସିଂହଦେଓ ପରିବାର ମାଟିରେ ମିଶିଯିବ। ମୁଁ ଆଜି ମୋ ଶେଷ ଖେଳ ଏମିତି ଖେଳିବି, ସିଂହଦେଓ ଫ୍ୟାମିଲିର ଭିଟା ମାଟି ଦୋହଲିଯିବ, ଆଉ ଦୁର୍ଗାର ଜୀବନ ନର୍କ ହୋଇଯିବ, ନର୍କ। ତମେ ଆସିବ ବୋଲି ସିଓର ନଥିଲି ବେଟା, କିନ୍ତୁ ତମେ ଆସିଲ, ସେଥିପାଇଁ ମୁଁ ବହୁତ ଖୁସି ବେଟା। ଏବେ କୁହ, କ'ଣ ଚାହ ତମେ? ତମେ ମୋତେ ଭଲ ଭାବରେ ଜାଣିଛ ରୁଦ୍ର, ଆଉ ମୁଁ କ'ଣ କରିବାକୁ ଚାହେଁ ସେଇଟା ବି ତମେ ବେଶ ଭଲ ଭାବେ ଜାଣିଛ। ମୋତେ କ'ଣ କରିବାକୁ ହବ କୁହ? ଏତେ ବର୍ଷ ଧରି ମୋ ମନରେ ଯେଉଁ ପ୍ରତିଶୋଧର ନିଆଁ ଜଳୁଥିଲା, ସେ ନିଆଁ ଆଜି ଲିଭିବ, ଆଉ ମୁଁ ମୋ ପ୍ରତିଶୋଧ ପୁରା କରିବି। ମୋ ଶତ୍ରୁ ସହିତ ଥିବା ଶତ୍ରୁତାର ଆଜି ଅନ୍ତ ହେବ, ସେଇଥିପାଇଁ ମୁଁ ତା ଆଗରୁ ତମକୁ ଥରେ ଦେଖିବାକୁ ଚାହୁଁଥିଲି ବେଟା, ଆଉ ସେଇଟା ବି ଆଜି ପୁରା ହେଲା। ବାସ୍ ଏତିକି ଏତିକି କହିବା ପାଇଁ ତମେ ମୋତେ ଏଠିକି ଡାକିଥିଲ? ନା, ଏତିକି ନୁହେଁ, ଆହୁରି କିଛି କହିବାର ଅଛି। ତମେ ଭଲ ଭାବେ ଜାଣିଛ ବେଟା, ଦୁର୍ଗା ମୋ ପ୍ରତି କେତେ ଅନ୍ୟାୟ କରିଛି, କେତେ ଅପମାନ ଦେଇଛି ସେ ମୋତେ, ସେଇଥିପାଇଁ ମୁଁ ତାଠୁ ପ୍ରତିଶୋଧ ନେବା ପାଇଁ ଚାହେଁ। ତା'ର ପନିଶମେଣ୍ଟ ତାକୁ ଆଜି ମିଳିବ, ବହୁତ କଷ୍ଟ ପାଇବ ସିଏ, ତାପରେ ଦୁର୍ଗାର ଚାପ୍ଟର ଦି ଏଣ୍ଡ ହୋଇଯିବ। ସେଇଥିପାଇଁ ମୁଁ କହୁଛି, ତମେ ମୋତେ ଆଗରୁ ଯେମିତି ସାହାଯ୍ୟ କରୁଥିଲ, ଏବେ ବି ଠିକ୍ ସେମିତି ସାହାଯ୍ୟ କର। ତମେ ମୋତେ ସାହାଯ୍ୟ କରିବା ପାଇଁ ତମେ ମୋ ପକ୍ଷ ନିଅ ବୋଲି କହୁଛି, ତା ନୁହେଁ ବେଟା। ତା ଛଡ଼ା ତମକୁ ମୁଁ ପିଲାଟି ଦିନରୁ କୋଳରେ ଧରିଛି, କ୍ଷୀର ପିଆଇଛି, ମାଆର ସ୍ନେହ ବି ଦେଇଛି। ତମକୁ ମୁଁ ବହୁତ ଭଲ ପାଏ ବେଟା, ଆଉ ସେ କଥା ତମେ ଭଲସେ ଜାଣିଛ। ମୁଁ ତମକୁ ବହୁତ ମିସ୍ କରୁଛି ବେଟା, ତମକୁ ପ୍ରତି ମୁହୂର୍ତ୍ତ ମୁଁ ମୋ ପାଖରେ ଦେଖିବାକୁ ଚାହେଁ। କିନ୍ତୁ ମୁଁ ତମକୁ କେମିତି ବିଶ୍ୱାସ କରିବି, କେମିତି ଭାବିବି ଯେ ତମେ ଯାହା କହୁଛ ସତ? ଏହି ପ୍ରଶ୍ନ ତମେ ତମେ ମୋତେ ପଚାରୁଛ ରୁଦ୍ର? ମୁଁ ତ ଏ କଥାକୁ କେବେ ବିଶ୍ୱାସ କରିପାରୁନି ବେଟା। ସାତ ବର୍ଷ, ଦୀର୍ଘ ସାତ ବର୍ଷ ଧରି ମୁଁ ଯେତେବେଳେ ତମଠୁ ଦୂରରେ ଥିଲି, ତମେ ମୋତେ ଦେଖିନଥିଲ, ସେତେବେଳେ ବି ତମେ ମୋ କଥାକୁ ବିଶ୍ୱାସ କରୁଥିଲ। ସାତ ବର୍ଷ ପରେ ମୁଁ ଯେତେବେଳେ ତମ ପାଖକୁ ଫେରିଲି, ଆମର ଦେଖା ହେଲା, ସେତେବେଳେ ବି ମୁଁ ତମ ବିଶ୍ୱାସ ଭାଙ୍ଗିନି। ଯେମିତି ଆଗରୁ କେୟାର ନେଉଥିଲି ସେମିତି କେୟାର ନେଇଛି। କ'ଣ ଏ ସବୁ କଥା ମିଛ? ନା, ମୁଁ ଯାହା ତମ ପାଇଁ କରିଛି ତମେ ସେସବୁ ଭୁଲି ଯାଇଛ ବେଟା? ନା, ଭୁଲିନି, କିନ୍ତୁ ଆର ଅର୍ଥ ନୁହେଁ ଯେ ମୁଁ ତମ କଥା ଶୁଣି ଦୁର୍ଗା ମାମାଙ୍କୁ ଛାଡ଼ିଦେବି ଆଉ ତମ ପାଖକୁ ପଳେଇ ଆସିବି, ଏଇଟା କେବେ ବି ହବନି। ଠିକ୍ ଅଛି, ଏବେ ମୁଁ ମୋ ଡିସିସନ୍ ତମ ହାତରେ ଛାଡ଼ିଦେଲି। ମୁଁ ଜାଣିଛି ଇମୋସନାଲ୍ ହେଇ ତମେ ଦୁର୍ଗା ପାଖକୁ ଚାଲିଯାଇଥିଲ, କିନ୍ତୁ ଏବେ ବି ମୋ ଦୁଆର ତମ ପାଇଁ ଖୋଲା ଅଛି। ତମେ ଯଦି ଏବେ ବି ମୋ ପାଖକୁ ପୁଣି ଥରେ ଫେରି ଆସିବ ଆଉ ମୋତେ ଲିସା ମାମା ବୋଲି ଡାକିବ, ତାହେଲେ ମୁଁ ଖୁସି ହେବି, କିନ୍ତୁ ମୁଁ ତମକୁ ବାଧ୍ୟ କରୁନି। ଟିକେ ଚିନ୍ତା କର ଆଉ ଭାବି ଚିନ୍ତି ଡିସିସନ୍ ନିଅ। ତମେ ଏବେ କାହାକୁ ବାଛିବ, ଦୁର୍ଗାକୁ ନା ମୋତେ?
ଆଚ୍ଛା ମାମା। ସତରେ ଲିସା ମାମା, ମୁଁ ତମକୁ କେବେ ଭୁଲିନି କି ଭୁଲି ପାରିବିନି। ପ୍ରଥମେ କିନ୍ତୁ ମୁଁ ଜାଣିବାକୁ ଚାହୁଁଥିଲି ତମେ ମୋ ଉପରେ ରାଗୁଛ ନା ନାହିଁ, କିନ୍ତୁ ମୋ କଥା ଶୁଣ, ତମେ ତ ସତରେ ରାଗିଗଲ। ଦୁଷ୍ଟ ପିଲାଟା, ଏବେ ମୋତେ କୁହ କ'ଣ କରିବାକୁ ହବ। ଶୁଣ, ଜୁଏଲର୍ସ ପ୍ରେଜେଣ୍ଟ୍ସ ଦୁର୍ଗା।